ଆଲୋକମାଳାରେ ଝଲସୁଛି ରୌପ୍ୟ ନଗରୀ। ରଙ୍ଗ ବେରଙ୍ଗ ଲାଇଟ୍ରେ ସଜେଇ ହୋଇଛି ସିଲଭର ସିଟି। ଲାଇଟ୍ ଟନେଲ ସାଙ୍ଗକୁ ବିଶାଳ ଲାଇଟ୍ ଗେଟ୍ ପାଲଟିଛି ମୁଖ୍ୟ ଆକର୍ଷଣ। ମା ଜଗଜ୍ଜନନୀଙ୍କ ଆରାଧନାରେ ନିମଗ୍ନ ବିଶ୍ୱ। ଏହି ଅବସରରେ କଟକର ବିଭିନ୍ନ ପୂଜାମଣ୍ଡପରେ ଚାଲିଛି ମା ଦଶଭୁଜାଙ୍କ ଆରାଧନା। ବିଭିନ୍ନ ସ୍ଥାନରେ ଚାନ୍ଦି, ଜରି, ପିତ୍ତଳ, କାଚମେଢ଼ ସାଙ୍ଗକୁ ସୁନାରୂପା ଅଳଙ୍କାର ଓ ଆଭୂଷଣରେ ସଜେଇ ହୋଇ ପୂଜା ପାଉଛନ୍ତି ମା। ମାଙ୍କ ଆଗମନରେ ଝଲସୁଛି ରୌପ୍ୟ ନଗରୀ। ରାତି ହେଲେ ରଙ୍ଗ ବେରଙ୍ଗର ଆଲୋକମାଳାରେ ମନ ମୋହୁଛି ବାଉନ ବଜାର ତେପନ ଗଳିର ଏ ସହର। ପ୍ରତିବର୍ଷ କିଛି ନୂଆ କରିବା ପାଇଁ ଯୋଜନା କରୁଥିବା ପୂଜା କମିଟିମାନଙ୍କ ମଧ୍ୟରୁ ବିଡ଼ାନାସୀ ଦୁର୍ଗା ପୂଜା କମିଟି ଚଳିତ ବର୍ଷ ଚହଟା ଛକରେ ଆକର୍ଷଣୀୟ ଲାଇଟ୍ ଟନେଲ କରିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପାଖାପାଖି 700 ମିଟର ଲମ୍ବର ଏହି ଲାଇଟ୍ ଟନେଲ କରାଯାଇଛି, ଯାହା ସମସ୍ତଙ୍କ ମନ ମୋହୁଛି। ଆମର ପ୍ରାୟ 7 କିଲୋମିଟର ବିଡ଼ାନାସୀ ଏରିଆ ରହୁଛି। 7 କିଲୋମିଟର ଭିତରେ ପ୍ରାୟ ସବୁଆଡ଼େ ଲାଇଟ୍ର ବ୍ୟବସ୍ଥା କରିଛୁ ଏବଂ ଟନେଲ ଗେଟ୍ ଏ ବର୍ଷ ପ୍ରଥମ ଥର ପାଇଁ କଟକ ସହରରେ ଦେଖିଲା ଭଳିଆ ସାଜସଜା କରିଛୁ। ଏବଂ ଯେହେତୁ କଟକ ସହର ସୁନା ଚାନ୍ଦିର ସହର, ସେଥିପାଇଁ ଆମର ଚାନ୍ଦି ମେଢ଼ ଅଲରେଡ଼ି ହୋଇସାରିଛି। ଏ ବର୍ଷ ମଧ୍ୟ ଆମର ପ୍ରସେସନରେ ଯିବ। ଅଷ୍ଟମୀ ଦିନ ଆମର ଏ ବର୍ଷ ଚାନ୍ଦି ସୁନା ମୁକୁଟ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ସବୁଠୁ ପୂଜା କମିଟିର ମୁଖ୍ୟ ଯେ ପୂଜା ପାଠରେ ବେଶୀ ଧ୍ୟାନ ଦିଆଯାଏ ଏବଂ ନବମୀ ଦିନ ରହୁଛି 9ଟି କୁଆଁରୀ କନ୍ୟାଙ୍କୁ ପୂଜା ଅର୍ଚ୍ଚନା କରାଯାଏ ଏବଂ ଦଶମୀ ଦିନ 10,000 ଲୋକଙ୍କର ଦହି ପଖାଳର ଭକ୍ତମାନଙ୍କ ପାଇଁକା ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି, ସେଇଟା ବଣ୍ଟାଯାଏ। କେବଳ ଏତିକି ନୁହେଁ, ଲାଇଟ୍ ଟନେଲ ସାଙ୍ଗକୁ ବିଶାଳ ଲାଇଟ୍ ତୋରଣ, ଝାଲର, ଏଲ୍ଇଡି ସହ ବିଭିନ୍ନ ରଙ୍ଗ ବେରଙ୍ଗ ଆଲୋକମାଳାରେ ସୁସଜ୍ଜିତ ହୋଇଛି କଟକ ସହର। ଏହି ଲାଇଟ୍ ସାଜସଜ୍ଜାରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ବିଭିନ୍ନ ପୂଜା କମିଟି ପକ୍ଷରୁ ବିଡ଼ାନାସୀ, ଚାନ୍ଦିନୀ ଚୌକ, ରାଣୀହାଟ, ମଙ୍ଗଳାବାଗ, କଲେଜ ଛକ, ଦୋଳମୁଣ୍ଡାଇ, ଖାନଗଡ଼ଠାରେ ଲଗାଯାଇଥିବା ରଙ୍ଗ ବେରଙ୍ଗର ଡିଜାଇନ୍ ଲାଇଟ୍ ଲୋକଙ୍କ ମନ ମୋହୁଛି। ଆଲୋକମାଳାରେ ସଜେଇ ହୋଇଛି 1000 ବର୍ଷର ରୌପ୍ୟ ନଗରୀ। ରଙ୍ଗ ବେରଙ୍ଗ ଲାଇଟ୍ରେ ଝଲସୁଛି କଟକ ସହର। କିଏ ଲାଇଟ୍ ଟନେଲ କରିଛନ୍ତି ତ ଆଉ କିଏ ବିଶାଳ ବିଶାଳ ଲାଇଟ୍ ଗେଟ୍ ତିଆରି କରିଛନ୍ତି। କଟକ ସହର ବାସିନ୍ଦାଙ୍କ ସହ କଟକ ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ କିପରି ଲୋକେ କଟକ ଆସିବେ ଏବଂ ଦଶହରାକୁ ଉପଭୋଗ କରିବେ, ସେ ଲକ୍ଷ୍ୟ ନେଇକି ଏପରି ଭାବରେ ସାଜସଜା କରିଛନ୍ତି କଟକ ସହରର ବିଭିନ୍ନ ପୂଜା କମିଟି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।